ହାଇ ସାଙ୍ଗମାନେ, ଇଏ ହେଉଛି ବେଙ୍ଗାଲୁରୁର କ୍ରିଷ୍ଣରାଜପୁରମ୍ ରେଲୱେ ଷ୍ଟେସନ। ଏଠୁ ଆମେ ଦୁଇ ଭାଇ ବାହାରି ପଡ଼ିଛୁ କୋଟିଲିଙ୍ଗେଶ୍ୱର ମନ୍ଦିର ଦର୍ଶନ ପାଇଁ। ଆସି ପହଞ୍ଚି ଯାଇଛୁ 2 ଘଣ୍ଟା ପରେ କରମଣ୍ଡଳ ରେଲୱେ ଷ୍ଟେସନରେ। ଏଠିକୁ ଆସିବା ପାଇଁ ମାତ୍ର 20 ଟଙ୍କାର ଟ୍ରେନ୍ ଟିକେଟ୍ ଲାଗିଛି। ବାହାରେ ପୁଣି ଅଟୋ କିମ୍ବା ଆପଣଙ୍କୁ ଟିକେ ବାହାରେ ବସ୍ ବି ମିଳିଯିବ। 20 ଟଙ୍କା ଦେଲେ ଆପଣଙ୍କୁ ମନ୍ଦିର ପାଖରେ ପହଞ୍ଚାଇ ଦେବ, ଗେଟ୍ ପାଖରେ। ଏ ଗେଟ୍ରୁ ଠିକ୍ 100 ମିଟର କିମ୍ବା 150 ମିଟର ଗଲା ପରେ ଆପଣ ମନ୍ଦିର ନିକଟରେ ପହଞ୍ଚିଯିବେ। ମନ୍ଦିର ନିକଟରେ ଆମେ ପହଞ୍ଚି ଯାଇଛୁ। ପୂଜାର ବି କିଣି ସାରିଛୁ। ଏବେ ଧୀରେ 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 ଆମେ ମନ୍ଦିର ଭିତରକୁ ଯିବାକୁ ଲାଗିଛୁ। ସାଙ୍ଗମାନେ, ଏଠି କହି ରଖୁଛି, ମୁଁ ଭିଡ଼ିଓକୁ ଟିକେ ସ୍ପିଡ୍ କରିଦେଇଛି, କାରଣ ସମ୍ପୂର୍ଣ୍ଣ ଭିଡ଼ିଓକୁ ମୋତେ କମ୍ ଟାଇମ୍ରେ ରଖିବାର ଥିଲା। ତେଣୁ ମୁଁ ଭିଡ଼ିଓକୁ ସ୍ପିଡ୍ କରିଦେଇଛି। ଆପଣମାନେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଏବଂ ଭିଡ଼ିଓକୁ ଉପଭୋଗ କରନ୍ତୁ। ଏଇଠାରୁ ହିଁ ଷ୍ଟାର୍ଟ ହେଇଯାଉଛି ଶିବଲିଙ୍ଗ। ବହୁତ ଗୁଡ଼ାଏ ଆପଣ ଶିବଲିଙ୍ଗ ଦେଖିବାକୁ ପାଇବେ ପ୍ରଥମରୁ ହିଁ। ଏହି ମନ୍ଦିରର ପୂଜକଙ୍କ କହିବା ଅନୁସାରେ ଏଠି ପାଖାପାଖି 90 ଲକ୍ଷରୁ ଅଧିକ ଶିବଲିଙ୍ଗର ସ୍ଥାପନା ହୋଇସାରିଛି। ଆଗାମୀ ଦିନରେ ତାହା 1 କୋଟି ସମ୍ପୂର୍ଣ୍ଣ ହୋଇଯାଇପାରେ। ଆପଣ ଯଦି ଚାହିଁବେ ଗୋଟେ ଦିନରେ ସବୁ ଗଣିବା ପାଇଁ, ଟିକେ ପ୍ରୋବ୍ଲେମ୍ ବି ହେଇପାରେ। ବହୁତ ଗୁଡ଼ାଏ ଶିବଲିଙ୍ଗ ରହିଛି ନା, 90 ଲକ୍ଷ ଗୋଟେ ଦିନରେ ଗଣିବା ଟିକେ ଅସମ୍ଭବ ହୋଇପାରେ। ଦେଖନ୍ତୁ ସାଙ୍ଗମାନେ, ଏ ଛୋଟ ଛୁଆଟିର ଭକ୍ତି ଦେଖି ମୋତେ ବହୁତ ଖୁସି ଲାଗୁଛି। ଆମେ ଏବେ ଧାଡ଼ିରେ ଠିଆ ହେଇଛୁ। ଦେଖନ୍ତୁ, ପଛକୁ ମଧ୍ୟ ବହୁତ ଭିଡ଼ ଦେଖିବାରେ ଲାଗିଛି। ମନ୍ଦିର ଭିତରେ ମଧ୍ୟ ବହୁତ ଭିଡ଼ ଅଛି, ଦେଖିପାରୁଥିବେ ଆପଣମାନେ। ମୁଁ ମନ୍ଦିରର ଭଗବାନଙ୍କର ଫଟୋକୁ ଦେଖାଇ ପାରୁନାହିଁ, କାରଣ ସେଠି ଭିଡ଼ିଓ କରିବା ମନା ହୋଇଛି। ମନ୍ଦିରର ଠିକ୍ ବାହାରେ ଦେଖନ୍ତୁ, ଏକ ମାନସିକ ବୃକ୍ଷ ରହିଛି। ଏଠି ସମସ୍ତେ ମାନସିକ ଡୋରି ବାନ୍ଧୁଛନ୍ତି। ଭିତରେ ଭିତରେ ସାଙ୍ଗମାନେ ବହୁତ ଗୁଡ଼ାଏ ମନ୍ଦିର ଅଛି। ଆପଣ ଲାଇନରେ ରହି ଗୋଟେ ପରେ ଗୋଟେ ମନ୍ଦିର ଦର୍ଶନ କରିପାରିବେ। ଦେଖନ୍ତୁ, ଏ ମନ୍ଦିରର ଉପର ଭାଗର ସୌନ୍ଦର୍ଯ୍ୟ କେମିତି ବହୁତ ବଢ଼ିଆ ଲାଗୁଛି। ଏବେ ଆମେ ଆଗକୁ ଆଗକୁ ବଢ଼ି ଚାଲିଛୁ। ବାହାରେ ଦେଖୁଥିବେ, ଉଭୟ ପାର୍ଶ୍ୱରେ ବହୁତ ଗୁଡ଼ାଏ ଶିବଲିଙ୍ଗ ରହିଛି। ବାହାରେ ଖରା ବି ହେଉଛି ଅଧିକ, କିନ୍ତୁ ମନ୍ଦିରର ସୌନ୍ଦର୍ଯ୍ୟ ଆଗରେ ଆପଣଙ୍କୁ ଖରା ବି ଦୁଃଖ କରିପାରିବନି। ଆପଣ ଏଠି ସାଥେ ସାଥେ ଫଟୋ ବି ଉଠାଇ ଏଠୁ ଫଟୋ କପି ବି ନେଇପାରିବେ। ଦେଖନ୍ତୁ, ଆମକୁ ଦେଖାଦେଲେଣି ବୃଷଭଙ୍କ ପ୍ରତିମୂର୍ତ୍ତି। ଚତୁଃପାର୍ଶ୍ୱ ଦେଖିବାକୁ ତ ବହୁତ ବଢ଼ିଆ ଲାଗୁଛି। ବୃଷଭଙ୍କ ଠିକ୍ ସାମ୍ନାରେ ଦେଖନ୍ତୁ, ବହୁତ ବଡ଼ ଶିବଲିଙ୍ଗ ଦେଖିବାକୁ ମିଳିବ। ଦେଖିବାକୁ ବି ବହୁତ ସୌନ୍ଦର୍ଯ୍ୟ ଲାଗୁଛି। ଖରାରେ ଏକଦମ ଲାଇଟିଂ ଆସୁଛି। ସମସ୍ତେ ଭକ୍ତିପୂର୍ଣ୍ଣ ପ୍ରଣାମ କରୁଛନ୍ତି, ଆଉ କେତେଜଣ ନିଜ ନିଜର ଫଟୋ ଏବଂ ଭିଡ଼ିଓ ନେବାରେ ବ୍ୟସ୍ତ। ଚତୁର୍ପାର୍ଶ୍ୱ ଦେଖନ୍ତୁ, ଆପଣଙ୍କୁ ଖାଲି ଶିବଲିଙ୍ଗ ହିଁ ଦେଖିବାକୁ ମିଳିବ। ସାଙ୍ଗମାନେ, ଯେଉଁମାନେ ବି ଏ ପାଖାପାଖି, ବେଙ୍ଗଲୋର ପାଖାପାଖି ରହୁଛନ୍ତି କିମ୍ବା ଚେନ୍ନାଇରେ ରହୁଛନ୍ତି, ସେମାନେ ନିହାତି ଭାବରେ ପ୍ଲାନିଂ କରନ୍ତୁ। କମ୍ ବଜେଟରେ ଆପଣ ଏଠିକୁ ଆସି ମନ୍ଦିର ଦର୍ଶନ କରିପାରିବେ। ଆଣିଥିବା ପୂଜାରକୁ ଆମେ ଏଠି ହିଁ ପୂଜା କରିଦେଉଛୁ। ଆଶା କରୁଛି ସାଙ୍ଗମାନେ, ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କୁ, ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଆଶା କରୁଛି ପୁଣି ଆଉ ଏକ ଭିଡ଼ିଓ ନେଇ ଆଉ ଏକ ସ୍ଥାନକୁ ମୁଁ ଆପଣଙ୍କୁ ଦେଖେଇବି। ନିହାତି। ନିହାତି ଭାବରେ ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ ଏବଂ ମୁଁ ଚେଷ୍ଟା କରୁଛି ଜଲ୍ଦି ଆଉ ଗୋଟେ ଭିଡ଼ିଓ ଆଣିବା ପାଇଁ। ଧନ୍ୟବାଦ।